କରିବିନି ମୁଁ, ଏତେ କଷ୍ଟ ଯେ କହିଲେ ବି ବହୁତ କାନ୍ଦ ଲାଗୁଛି ସେ କଥା ମନେ ପଡ଼ିଲେ। ସବୁରି ମୋର ସେଇ ମନସ୍ଥା ତାରି ପାଇଁ ଆଜି ଆମ ଭବିଷ୍ୟତ ଅନ୍ଧାର। ମୁଁ ବହୁତ ଖୁସି ଅଛି ତାଙ୍କ ଗିରଫ କଥା ଶୁଣିକି। ମୁଁ ନୁହେଁ, ଏମିତିକି ଅନେକ ଆଦିବାସୀ ମାନେ ବି, ଆଦିବାସୀ ଭାଇ ଭଉଣୀ ମାନେ ବି ସେ ବି ବହୁତ ଖୁସି ହେଇ ଅଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହା ବି ହେଇଛି ସବୁ ଠିକ ହେଇଛି, ତାକୁ ଫାଶୀ ଦଣ୍ଡ ଦିଆହେଲେ ମୁଁ ବହୁତ ଉପକୃତ ହେବି। ରଶ୍ନା ମ୍ୟାଡମ୍, ଆପଣଙ୍କୁ କିଭଳି ସେ ନିର୍ଯାତିତ କରୁଥିଲା? ବହୁତ ପ୍ରକାର ନିର୍ଯାତନା, ଖାଇ ଭୋକ ଉପାସରେ ରହୁ, ଖାଇବାକୁ ମିଳେନି, ଏମିତିକି ପାଠ ପଢ଼ାରେ ଅସୁବିଧା, ସବୁ ପ୍ରକାର ବହୁତ ପ୍ରକାର ନିର୍ଯାତନା ମ୍ୟାଡମ୍, କିଛି ବି କହି ହେବ। ଆଜ୍ଞା ମ୍ୟାଡମ୍, ଆପଣ ଆଜି ତ ତାକୁ କରୁଛି କି, ଯାହା ବି କୁହନ୍ତୁ ସବୁ ଠିକ, ସେ ଭଗବାନଙ୍କ ଆଶୀର୍ବାଦ ହେଇଛି ସବୁ ଠିକ। ରଶ୍ନା ମ୍ୟାଡମ୍, ଆଗକୁ ଆପଣ କ'ଣ ଚାହୁଁଛନ୍ତି? ଏବେ ଯେମିତିକି ଅନେକ ଲୋକ କହୁଛନ୍ତି ଯେ ତାଙ୍କୁ ତ ଗିରଫ କରାଗଲା କିନ୍ତୁ ତାଙ୍କୁ ଦଣ୍ଡ ମିଳିବ, ତ ଆପଣ କିଭଳି ତାଙ୍କୁ ଦଣ୍ଡ ଦେବାକୁ ଚାହୁଁଛନ୍ତି ଯେହେତୁ ଆପଣଙ୍କ ସହିତ ଏତେ କାରନାମା ସେ କରିଛି ଆଉ ଏତେ ନିର୍ଯାତିତ ଆପଣଙ୍କୁ ସେ କରିଛି? ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସେ ସେଇଭଳିଆ ଲୋକଙ୍କୁ ଫାଶୀ ଦଣ୍ଡ ଦେଲେ ତ ବହୁତ କମ ହବ, ତଥାପି ସେ ହିଁ ଚାହୁଁଛି କଠୋର କଠୋର ଦଣ୍ଡ ହିଁ ଦିଆଯାଉ ତାକୁ। ଆଜ୍ଞା, ଯେତେ ଆଇନ ଇଏରେ ଯେତିକି ବି ଦଣ୍ଡ ଅଛି ସବୁ ଦେଲେ ବି ତା ଛୋଟବେଳେ ଯେତିକି ସେ କଠୋର ନିର୍ଯାତନା ଦେଇଛି ସବୁ ଭାଇ ଭଉଣୀ ମାନଙ୍କୁ। ଆଜ୍ଞା ରଶ୍ନା ମ୍ୟାଡମ୍, ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଯେହେତୁ ଆପଣ ସାମ୍ନାକୁ ଆସିଲେ ଆଉ ନିଜର କୋହ କହିଲେ ଯେ ଆପଣ କିଭଳି ନିର୍ଯାତନାର ଶିକାର ହୋଇଛନ୍ତି ସେ କଥା ଅର୍ଗସ ମାଧ୍ୟମକୁ ଆସିଲେ ଆଉ ସେଠାରେ ଆସି କହିଲେ ନିଜେ ଯେଭଳି ଭାବରେ ନିର୍ଯାତନାର ଶିକାର ହୋଇଥିଲେ। କିନ୍ତୁ ଯେତେବେଳେ ଆପଣଙ୍କୁ କୁହାଯିବ ଯେ ଏଭଳି ଲୋକ ପାଇଁ ସାକ୍ଷୀ ପ୍ରମାଣ କରିବାକୁ, ଯେତେବେଳେ ଆପଣଙ୍କୁ କୋର୍ଟକୁ ଯିବାକୁ କୁହାଯିବ, ସେତେବେଳେ ଆପଣ କୋର୍ଟକୁ ଯିବେ? ଓକେ, ରଶ୍ନା ସ୍ୱାଇଁ ଆମ ସହିତ ଜଣେଇ ରହିଥିଲେ ଯେ କି ଅଭିଯୋଗକାରୀ ରହିଥିଲେ ଯେ ଅନେକ ନିର୍ଯାତନାର ଶିକାର ହୋଇଥିଲେ, ତାଙ୍କ ଆଖିର କିଭଳି ଲୁହ ଥିଲା, ସେ କଥା କହିପାରୁନଥିଲେ, ଏତେ ମାତ୍ରାରେ ସେ ନିର୍ଯାତନାର ଶିକାର ହୋଇଥିଲେ। ଆଉ ଇଏ ହେଉଛି ସେହି ଭଣ୍ଟ ଗୁରୁଜୀ ଯିଏକି ନିର୍ଯାତନାର ଶିକାର ହୋଇଥିଲେ, ଯେତେବେଳେ କିଏ ମହିଳା ଜଣଙ୍କ ଶିକାର ହୋଇଥିଲେ ଏହି ଭଣ୍ଟ ଗୁରୁଜୀ ପାବା ପାଇଁ, ଯେତେବେଳେ କିଏ ସେ ଗାଁର ପୁରା ଦେଖୁଛନ୍ତି ଆପଣମାନେ, ଧର୍ମାନ୍ତିକରଣ କଥା କୁହାଯାଉ, ଜାତିଆଣ ବିଭେଦ କଥା କୁହାଯାଉ, ସେଠାକାର ଯେଉଁମାନେ ମହିଳା ରହିଥିଲେ ସେମାନେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବେ ନାହିଁ, ତାଙ୍କର ଯେଉଁ ଗାଁରେ ରହିଥିଲେ ଗ୍ରାମଦେବୀ ତାଙ୍କ ନିକଟରେ ବୋଦା ରକ୍ତ ପଡ଼ିବ, ବଳି ପଡ଼ିବ, ଏଭଳି ଧର୍ମାନ୍ତିକରଣ କଥା କୁହାଯାଉଥିଲା ଯେତେବେଳେ କିଏ ଭଣ୍ଟ ଗୁରୁଜୀ ରହିଥିଲେ। କିନ୍ତୁ ଏସବୁ ଭିତରେ ଆଜି ଗୁରୁଜୀକୁ ଗିରଫ କରାଯାଇଛି। ଆଉ ଗୋଟେ ସ୍ୱର ମଧ୍ୟ ଉଠୁଛି, ଯେତେବେଳେ କି କେବଳ ଯିଏ ମାନସ ଦାସ ନଥିଲା, ବାପ ପୁଅ ମିଶି ପୁରା ବିରାଟ ସାମ୍ରାଜ୍ୟ ଗଠନ କରିଥିଲେ, ଇଏ ବାପକୁ ତ ଗିରଫ କରାଗଲା କିନ୍ତୁ ପୁଅକୁ ତଦନ୍ତ ପରିସରଭୁକ୍ତ କରାଯିବ, ତ ପୁଅ ନାଁରେ ଯେଉଁ ଅଭିଯୋଗ ଆସୁଛି, କାହିଁକିନା ବାପ ପୁଅ ଦୁଇ ଜଣ ମିଶି ଏ ପୁରା ବିରାଟ ସାମ୍ରାଜ୍ୟ ବିସ୍ତାର କରିଥିଲେ, ପୁଅକୁ ଏବେ ସାମ୍ନା କରାଯିବ କି ନାହିଁ, ଆଉ ଇଏ ନିରପେକ୍ଷ ତଦନ୍ତ ହେବ କି ନାହିଁ, କାହିଁକିନା ଅନେକ ପୀଡ଼ିତ ରହିଛନ୍ତି ଯେଉଁମାନେ କି କହୁଛନ୍ତି ଯେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବା ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେଉଁ ଅଭିଯୋଗ କରୁଛନ୍ତି ଯେଉଁମାନେ ପୀଡ଼ିତ ରହିଛନ୍ତି, ଯେଉଁମାନେ ନିର୍ଯାତନାର ଶିକାର ହୋଇଛନ୍ତି। କାହିଁକିନା ଆମେ ଡେ ୱାନ୍ରୁ ଦେଖାଇଛୁ ଯେ କିଭଳି ଭାବରେ ଇଏ ମହିଳାଙ୍କ କଥା କୁହାଯାଉ ବା ଭାଇ ଭଉଣୀ ସମସ୍ତେ ଏ ଗାଁର ସମସ୍ତଙ୍କ ଆଖିରେ ଲୁହ ଥିଲା, କିଭଳି ଏ ମାନସ ଦାସ ଇଏ ଭଣ୍ଟ କରୁଛି ଲୋକଙ୍କୁ, କିଭଳି ସେଠାରେ ଲୋକଙ୍କୁ ପୁରା ପ୍ରରୋଚନାରେ ରଖିଥିଲା, ଏବଂ କେବଳ ଯେ ଖୋର୍ଦ୍ଧା ବେଗୁନିଆରେ ନୁହଁ, ତା ସହିତ ଆମେ ଆପଣଙ୍କୁ ଦେଖାଇଛୁ ଯେ କିଭଳି ଭାବରେ କେନ୍ଦୁଝର କଥା କୁହାଯାଉ ବା ଅନୁଗୁଳ କଥା କୁହାଯାଉ, ନୟାଗଡ଼ କଥା କୁହାଯାଉ, ସବୁଠି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା। କେବଳ ଏତିକିରେ ସୀମିତ ନଥିଲା ଇଏ ଭଣ୍ଡ ଗୁରୁଜୀର କାରନାମା, ଅନେକ ବଡ଼ ବଡ଼ ନେତାଙ୍କ ସମ୍ପୃକ୍ତି ମଧ୍ୟ ରହିଛି, ଅନେକ ବଡ଼ ବଡ଼ ନେତାଙ୍କ ସହିତ ଫଟୋ ମଧ୍ୟ ଆପଣଙ୍କୁ ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ଇଏ ଦେଖନ୍ତୁ, ଗୋଟିଏ ପଟେ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ ଯେଉଁଥିରେ କି ଅନେକ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ରହିଛି, ଏବଂ ସେ କିଭଳି ନିଜକୁ ଗୁରୁଜୀ ବୋଲି କହୁଥିଲେ ଯେ ମୁଁ ହେଉଛି ଗୁରୁଜୀ ବା ମୁଁ ହେଉଛି ପୂଜ୍ୟ, ଯେତେବେଳେ କି ମୋତେ ପୁରାପୁରି ନିଜ ପୁରା ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋରେ ପୁରାପୁରି ସେ କିଭଳି ଭାବେ ଲେଖିଛନ୍ତି ଯେ ମୁଁ ହେଉଛି ପରମ ପୂଜ୍ୟ ବା ମୋତେ ପୂଜା କରାଯାଉଛି, ମୁଁ ହେଉଛି ଗୁରୁଜୀ, ଯେତେବେଳେ କି ସେ ନିଜେ କହୁଛନ୍ତି ଯେ ଲୋକମାନେ ମୋତେ ଆଖ୍ୟା ଦେଲେ ଗୁରୁଜୀର, ତ ଇଏ ଫଟୋରେ କିଭଳି ସେ ଲେଖା ଆସିଲା ଯେ ମୁଁ ହେଉଛି ପରମ ପୂଜ୍ୟ ଗୁରୁଜୀ। ଆପଣ ଦେଖୁଛନ୍ତି ଅନେକ ଯେଉଁମାନେ କି ନେତା ରହିଛନ୍ତି, ବଡ଼ ବଡ଼ ନେତା ବଡ଼ ବଡ଼ ମନ୍ତ୍ରୀମାନଙ୍କ ସହିତ ତାଙ୍କର ଫଟୋ ରହିଛି, ବିଜେଡ଼ିର କିଭଳି ଲିଙ୍କ୍ ରହିଛି ପୁରା ଆପଣମାନେ ଦେଖୁଛନ୍ତି, ଆଉ ଇଏ ସତ୍ତ୍ୱେ ଚାପ ପଡ଼ିଲା, ବିରୋଧୀ ସ୍ୱର ଉଠାଇଲେ, ଯେଉଁମାନେ ପୀଡ଼ିତ ରହିଛନ୍ତି ସେମାନେ ସାମ୍ନାକୁ ଆସିଲେ, ନିଜର ଅଭିଯୋଗ ବଖାଣିଲେ, ନିଜର ନିର୍ଯାତନା କିଭଳି ସେମାନେ ପାଇଛନ୍ତି ସେ କଥା ବଖାଣିଲେ, ଆଉ ଏ ଚାପରେ ଆସି ଶହୀଦ ନଗର ଥାନା ପୋଲିସ ସେ ଖୋର୍ଦ୍ଧା ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି, ଏବେ ତାଙ୍କୁ କୋର୍ଟ ପରିସରକୁ ନିଆଯାଉଛି। କିନ୍ତୁ ତଦନ୍ତ ନିରପେକ୍ଷ ହେବ କି ନାହିଁ ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ତଦନ୍ତ ସଠିକ୍ ଦିଗରେ ଯିବ କି ନାହିଁ, ଆଉ ଯେଉଁମାନେ ପୀଡ଼ିତ ରହିଛନ୍ତି ସେମାନେ କହୁଛନ୍ତି ଯେ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ତା ସହିତ ତାକୁ ଦଣ୍ଡ ବିଧାନ ଅନୁସାରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଏକଥା ମଧ୍ୟ ପୀଡ଼ିତ କହୁଛନ୍ତି, କିନ୍ତୁ ନିରପେକ୍ଷ ତଦନ୍ତ ହେବ ତ ନାହିଁ ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି।